ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ନମସ୍କାର। ଆଜି ଆମ ପାଇଁ ଏକ ବହୁତ ଶୁଭ ଦିନ, କାରଣ ଆମର କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲା କହିଲେ ଆମେ ସବୁବେଳେ ମନେ ରଖିବା ଯେ ଗୁଣପୁର ଠାରୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ଏବଂ ଏପଟେ ସୁଙ୍କି ଠାରୁ ଆରମ୍ଭ କରି ଆମର କାଲି ରାଇଘର ପର୍ଯ୍ୟନ୍ତ, ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଏ ସବୁକୁ ମିଶାଇ ଆମେ କୋରାପୁଟ ଜିଲ୍ଲା କହିଥାଏ। ଏବଂ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଏବଂ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ବର୍ତ୍ତମାନ ଆମର ଭାଇ ଦ୍ୱିତୀ ଚନ୍ଦ୍ର ସାହୁ, ଆପଣମାନେ ବିଭିନ୍ନ ଖବରକାଗଜରେ ତାଙ୍କର ବିଭିନ୍ନ ଲେଖା ପଢୁଥିବେ, ସେ ସମ୍ମାନିତ ହୋଇଛନ୍ତି ଅଷ୍ଟମ ଆନ୍ତର୍ଜାତୀୟ ମାତୃଭାଷା ସମ୍ମିଳନୀ ଅବସରରେ। ଭୁବନେଶ୍ୱରଠାରେ ସେ ସମ୍ମାନିତ ହୋଇଛନ୍ତି। ତେବେ ଏଇ ସମ୍ମାନଟି କଣ ଥିଲା ଆଉ ଏଇ ସମ୍ମାନ ଯେ ସେ ଯେତେବେଳେ ପାଇଲେ, ଆଉ କିଏ କିଏ ସବୁ କି କି ସମ୍ମାନ ପାଇଲେ, ଏସବୁ ସମ୍ପର୍କରେ ଆମେ ତାଙ୍କ ସହିତ ବର୍ତ୍ତମାନ ଫୋନରେ କଥା ହଉଛେ। ଆମେ ଅଭିନନ୍ଦନ ଜଣାଇବା ଦ୍ୱିତୀ ଭାଇଙ୍କୁ ଯେ ସେ ଏତେ ସୁନ୍ଦର ଭାବରେ ଗୋଟେ ସମ୍ମାନଟିଏ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟି ପାଇଁ ଧରିକି ଆସୁଛନ୍ତି। ବର୍ତ୍ତମାନ ସେ ଟ୍ରେନରେ ଅଛନ୍ତି ଏବଂ ଟ୍ରେନରୁ ଆମ ସହିତ କଥା ହଉଛନ୍ତି ଫୋନ ଯୋଗେ। ତେଣୁ ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା ସହିତ ଆମେ ସ୍ୱାଗତ କରୁଛୁ ରେଡିଓ କୋରାପୁଟକୁ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ରେଡିଓ କୋରାପୁଟକୁ ଏବଂ ଅଭିନନ୍ଦନ ଜଣାଉଛୁ। ଆଜ୍ଞା, ଧନ୍ୟବାଦ। ମୁଁ ସମସ୍ତ ରେଡିଓ କୋରାପୁଟ ଶ୍ରୋତାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଏଭଳି ଆପଣମାନେ ଅବସର। ତେବେ ଏଇ ଯୋଉ ଅଷ୍ଟମ ଆନ୍ତର୍ଜାତୀୟ ମାତୃଭାଷା ସମ୍ମିଳନୀ ଥିଲା ଏବଂ ଏଥିରେ ଆପଣ ସମ୍ମାନିତ ହେଲେ, ଆପଣଙ୍କୁ କିଏ ସମ୍ମାନିତ କଲେ ଏବଂ କୋଉ ଅନୁଷ୍ଠାନ ତରଫରୁ ଏଇଟା ସମ୍ମାନିତ ହେଲା ଏବଂ ଆପଣଙ୍କ ସହିତ ଅନ୍ୟମାନେ କିଏ କିଏ ସବୁ ସମ୍ମାନିତ ହେଲେ? କଥା ହେଲା ଯେ ଏ ହେଉଛି ଏକ ପ୍ରବାସୀ ଓଡ଼ିଆ ମାନଙ୍କୁ ନେଇ ଓଡ଼ିଆ ଭାଷାର ପ୍ରସାର ପ୍ରସାର କରିବା ପାଇଁ ଗତ 8 ବର୍ଷ ତଳେ ଇଣ୍ଟେଲେକ୍ଟ ନୂଆଦିଲ୍ଲୀ ସ୍ଥିତ ସଂସ୍ଥା, ଯୋଉମାନଙ୍କର ମୁଖ୍ୟ କାମ ହେଲା ଓଡ଼ିଆ ଭାଷାର ପ୍ରସାର ପ୍ରସାର ଏବଂ ସେଇ ସମ୍ପର୍କିତ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସମ୍ପର୍କିତ ଲୋକମାନଙ୍କୁ ସମ୍ମାନିତ। ତେଣୁ ସେଇ କ୍ରମରେ ଏବେ ତାଙ୍କର ଅଷ୍ଟମ ଇଏ ସେସନ, ଯୋଉ ସେସନରେ ଆମକୁ କିଛି ବିଭିନ୍ନ ବର୍ଗରେ ଯୋଉମାନେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆଜି ଆନ୍ତର୍ଜାତୀୟ ଭାଷା ଦିବସ ଅବସରରେ ସେମାନଙ୍କୁ ସମ୍ମାନିତ କରାଯାଇଛି। ଯେହେତୁ କୋଭିଡ ର କଟକଣା ଥିଲା, ତେଣୁ ଏଇ କାର୍ଯ୍ୟକ୍ରମକୁ ଦିଲ୍ଲୀରେ ନ କରି ଭୁବନେଶ୍ୱରରେ କରିଛନ୍ତି ଏବଂ ତାର ଆବାସ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଥିରେ ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସେମାନେ ମାନେ ପ୍ରବାସୀ ଓଡ଼ିଆ ଗୌରବ ଏବଂ ଆପଣ ସ୍ତମ୍ଭ ରଚନା କ୍ଷେତ୍ରରେ, ସାହିତ୍ୟ ସଂଗଠନ କ୍ଷେତ୍ରରେ ବିଜୟାନନ୍ଦ ସିଂଙ୍କୁ ଏବଂ ଯୁବ ପ୍ରତିଭା ପ୍ରେରଣା ପ୍ରେରଣା ସମ୍ମାନରେ ଦେଇଛନ୍ତି ତ୍ରିପାଠୀ ଏବଂ ବଳ ଶିକ୍ଷା କ୍ଷେତ୍ରରେ ପ୍ରସାର ପ୍ରସାର ପାଇଁ ମତେ ଚୟନ କରିଛନ୍ତି। ଏଇ ଚୟନ ପ୍ରକ୍ରିୟାରେ ଆପଣଙ୍କର ଜାଣିଥିବେ ଅଛନ୍ତି ଆପଣଙ୍କର ପ୍ରତିଭା ନାୟକ ଆଉ ଦେବଦାସ ଛୋଟରାୟ, ବିଶିଷ୍ଟ ସାମ୍ବାଦିକ ଶ୍ରୀ ସାହୁ। ତ ଏଇ କ୍ରମରେ ଆମକୁ ମନୋନୀତ କରିଥିବୁ ଆମେ କୃତଜ୍ଞ। ଏଭଳି ଏକ ସମ୍ମାନ ନିଶ୍ଚିତ ଭାବରେ ଆମକୁ ମାନେ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ଗୌରବାନ୍ୱିତ କରିବ ଏବଂ ମୋ କାର୍ଯ୍ୟକୁ ସେମାନେ ଚୟନ କରିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏହା ଦ୍ୱାରା ମତେ ଆହୁରି ସଚେତନ କରିଛି ଆଗକୁ ଏ କାମ କରିବା ପାଇଁ। ତେଣୁ ଗୋଟେ ଭାଷାକୁ ନେଇକି ଏଭଳି ଏକ ସମ୍ମାନକୁ ପ୍ରଚଳନ କରାଯାଇଛି ଆନ୍ତର୍ଜାତୀୟ ସ୍ତରରେ, ସେମିତି ଜର୍ମାନୀରୁ ଆମର ଡକ୍ଟର ରାଜେନ୍ଦ୍ର ନାରାୟଣ ଦିଆଯାଇଛି ସମ୍ମାନ, ମାନେ ପ୍ରବାସୀ କ୍ଷେତ୍ରରେ ତାଙ୍କର ଭାଷା ପ୍ରଚାର ପ୍ରସାର ସମ୍ମାନକୁ ଦ୍ୱାରା ବିଶେଷ କରି ଏଇ ସମ୍ମାନ ପାଇବା ଏକ ନିଶ୍ଚିତ ଭାବରେ ମୋ ପାଇଁ ଗୌରବର କଥା। ହଁ, ଆମେ ନିଶ୍ଚିତ ଖୁସି ଭାବରେ ବି ଯେ ଆପଣଙ୍କୁ ଦୀର୍ଘ 20 ବର୍ଷ ହଁ, କୁହନ୍ତୁ ଭାଇ। ଦୀର୍ଘ 20 ବର୍ଷ ଧରି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ପିଲାମାନଙ୍କର ଶିକ୍ଷାର ବିକାଶ କ୍ଷେତ୍ରରେ ବହୁତ କାମ କରିଛି ଏବଂ ବିଶେଷ କରି ସେମାନଙ୍କର ସୃଜନ ସମ୍ଭାବନାକୁ ଆହୁରି ବହୁଗୁଣିତ କରିବା ପାଇଁ ଯୋଉ ନିଆରା କାର୍ଯ୍ୟକ୍ରମ ଗୁଡାକ ଆମ ବିଦ୍ୟାଳୟରେ ପରୀକ୍ଷା ନିରୀକ୍ଷା କରିକି ଆସିଛି ଦୀର୍ଘ 20 ବର୍ଷ, ତାକୁ ଏଭଳି ଏକ ସମ୍ମାନ ଦେଇକି ତାର ସ୍ୱୀକୃତି ସ୍ୱରୂପ ସେମାନେ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆତ୍ମସନ୍ତୁଷ୍ଟି ଦେଇଛି ଆମର ଶିକ୍ଷକତା। ନିଶ୍ଚିତ ଭାବେ ଦ୍ୱିତୀୟ ଭାଇଙ୍କୁ ଏହା ବହୁତ ଅନୁପ୍ରାଣିତ କରିବ ଏବଂ ଦ୍ୱିତୀୟ ଭାଇଙ୍କର ଏଇ ଯୋଉ ସଫଳତା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମଧ୍ୟ ଓଡ଼ିଆ ଭାଷା ପ୍ରତି ଆହୁରି ଅଧିକା କେମିତି ଆମ ଏଇ ଅଞ୍ଚଳରେ କିପରି ପିଲାମାନେ ଓଡ଼ିଆ ଭାଷାଟାକୁ ଠିକରେ କହିପାରିବେ, ତାକୁ ଠିକ ଭାବରେ ଲେଖିପାରିବେ, ନିଜକୁ ପ୍ରକାଶ କରିପାରିବେ। କାରଣ ଆମର ଏଇ ଅଞ୍ଚଳରେ ଯୋଉ ଆଦିବାସୀ ପିଲାମାନେ ସବୁ ରହିଛନ୍ତି, ସେମାନେ ନିଜ ଭାଷାରେ କଥିତ ଭାଷା ତ କରୁଛନ୍ତି, କିନ୍ତୁ ଯେତେବେଳେ ଲେଖିଲା ବେଳକୁ ତାଙ୍କର ଯୋଉ ଲେଖିବାର ଧାରାଟାରେ ତାହା ନିଶ୍ଚିତ ଭାବରେ ତାଙ୍କର ଆଞ୍ଚଳିକ ଭାଷା ପ୍ରଭାବିତ କରୁଛି। ତେଣୁ ଓଡ଼ିଆକୁ ଆଉ ଟିକେ ଭଲ ଭାବରେ ଯଦି ସେମାନେ ଧରି ନିଅନ୍ତେ, ତେବେ ସେମାନଙ୍କର ମାର୍କିଂ ମଧ୍ୟ, ସ୍କୋର ମଧ୍ୟ ଆଉ ଟିକେ ଭଲ ହୁଅନ୍ତା। ସେଇ ଦିଗରେ ମଧ୍ୟ ଆପଣ ଅନେକ କାମ କରିଛନ୍ତି। ତେଣୁ ଆପଣଙ୍କୁ ପୁଣି ଥରେ ଆମେ ଅଭିନନ୍ଦନ ଜଣାଉଛୁ ଆଉ ଆମେ ଆଶା କରୁଛୁ ଯେ ଆପଣ ଆହୁରି ଅଧିକରୁ ଅଧିକ ଏଇ ଦିଗରେ କାମ କରିବେ ଏବଂ ଏ ବିଷୟରେ ଆପଣଙ୍କର ଯୋଉ ଖବରକାଗଜ ଗୁଡ଼ିକରେ ଆପଣଙ୍କର ଲେଖା ବାହାରୁଛି, ସେଥିରେ ତାହା ପ୍ରତିଫଳିତ ହବ। ଆମେ ପୁଣି ଥରେ ଆପଣଙ୍କୁ ଯେତେବେଳେ ରାୟଗଡ଼ା ଆପଣ ଫେରିବେ, ସେତେବେଳେ ଆପଣଙ୍କ ସହିତ ଆଉ ଥରେ ବିଶଦ ଭାବରେ ଆମେ କଥାବାର୍ତ୍ତା କରିବୁ, କାରଣ ବର୍ତ୍ତମାନ ନେଟୱାର୍କ କଟି କଟି ଯାଉଛି, ଆପଣଙ୍କର ଟ୍ରେନ ଚାଲିଛି। ଆମେ ପୁଣି ଥରେ ବିଶଦ ଭାବରେ କଥାବାର୍ତ୍ତା କରିବା। ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ରେଡିଓ କୋରାପୁଟର ଧନ୍ୟବାଦ, ସମସ୍ତ ଧନ୍ୟବାଦ। ଶ୍ରୋତାଙ୍କ ପାଖରେ କୃତଜ୍ଞତା ଜଣାଇ ରହୁଛୁ। ତେବେ ନମସ୍କାର। ନମସ୍କାର ସାର୍।